ତା ଡାକିଥିଲେ ମୋତେ ଲକ୍ଷ୍ମୀ ବଜାର, ପଞ୍ଚସ୍ତରୀତମ ପୃଥି ଏ ଗଣେଶ ବଜାର, ପଞ୍ଚସ୍ତରୀତମ ପୃଥି ପାଳନ କରୁଥିଲେ। କାଲି ଗୋଟେ 1.5 କୋଟି ଟଙ୍କାର ସୁନା ମୁକୁଟ ମାଆକୁ ପିନ୍ଧେଇଛନ୍ତି। ଆଗରୁ ତାଙ୍କର ରୂପା ମେଢ଼ ସୁନା ହାର ଥିଲା, କାଲି ଗୋଟେ 1.5 କୋଟି ଟଙ୍କାର ଯାହା ହଉ ମୁକୁଟ ପିନ୍ଧେଇଛନ୍ତି, ତାଙ୍କୁ ଧନ୍ୟବାଦ। ବଢ଼ିଆ ମେଲୋଡ଼ି, ବଢ଼ିଆ କାର୍ଯ୍ୟକ୍ରମ, ଲାଇଟ୍ ସଜା, ଢେଙ୍କାନାଳ ସହର ଅପୂର୍ବ ସହର ଏଇନା ଅଛି। ଆଲୋକ ସଜା, ଡେକୋରେସନ୍, ମେଢ଼, ମୂର୍ତ୍ତି, କେହି ଯା ଦୋକାନ ମୁଁ ଭାବୁଛି 5000 ଭଳିଆ ଦୋକାନ ଏଇନା ଢେଙ୍କାନାଳ ସହରରେ। ଏ ଛୋଟ ବେପାରୀଠୁ ବଡ଼ ବେପାରୀ ପର୍ଯ୍ୟନ୍ତ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏଇନା ଢେଙ୍କାନାଳରେ ଆନନ୍ଦ ଉପଭୋଗ କରୁଛନ୍ତି। ଜଳଖିଆ ଦୋକାନ, ଯେତେ ପ୍ରକାର ହୋଟେଲ, ଯେତେ ପ୍ରକାର ଜଳଖିଆ ଦୋକାନ, ସବୁ ଷ୍ଟେସନାରୀ ଦୋକାନ, ଡ୍ରେସ୍ ଦୋକାନ, କାଚ ଦୋକାନ, ଅପୂର୍ବ ଢେଙ୍କାନାଳ ସହର ଜନଭର୍ତ୍ତି, ଜନସମୁଦ୍ର ହେଇଛି। ମୁଁ ଅତି ଅତ୍ୟନ୍ତ ଖୁସି। ହେ ମା ଲକ୍ଷ୍ମୀ, ତୁମେ ଡୋରି ଲଗେଇ ଆମକୁ ଏକାଠି କରୁଥିଲ, ସେମିତି କରୁଥାଉ, ଲୋକଙ୍କୁ ଟିକେ ଭଲରେ ରଖ।